ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ୟୁକ୍ରେନ୍ରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ସେ ବିଭିନ୍ନ ପ୍ରସଙ୍ଗରେ ୟୁକ୍ରେନ୍ର ରାଷ୍ଟ୍ରପତି ବ୍ରାଦମିର୍ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ସବୁବେଳେ ଶାନ୍ତି ପାଇଁ ଉଦ୍ୟମ କରି ଆସୁଥିବାରୁ ଏହି ଗସ୍ତର ଅନେକ ଗୁରୁତ୍ୱ ରହିଛି। ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ରାଜନୈତିକ, ବାଣିଜ୍ୟିକ, ଅର୍ଥନୈତିକ, ପୁଞ୍ଜି ନିବେଶ, ଶିକ୍ଷା, ସଂସ୍କୃତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଛଅ ସପ୍ତାହ ପୂର୍ବରୁ ପ୍ରଧାନମନ୍ତ୍ରୀ ରୁଷ ଗସ୍ତରେ ଯାଇ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ଙ୍କ ସହିତ ଆଲୋଚନା ବେଳେ ଯୁଦ୍ଧର ତୁରନ୍ତ ଅବସାନ ପାଇଁ ଅପିଲ କରିଥିଲେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ସବୁବେଳେ ନିରପେକ୍ଷ ରହିଆସିଛି। ଦୁଇ ଦେଶ ମଧ୍ୟରେ ଆଲୋଚନା ଦ୍ୱାରା ସମାଧାନ ପାଇଁ ଭାରତ ବାରମ୍ବାର ଗୁରୁତ୍ୱ ଦେଇ ଆସୁଛି। ୟୁକ୍ରେନ୍ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଦିନିଆ ପୋଲାଣ୍ଡ ଗସ୍ତରେ ଯାଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।